ରାକ୍ଷୀ ନୁହଁ, ନାଗ ଫାଶରେ ଦେଲେ ଫସାଇ। ପ୍ରତିଷ୍ଠିତ ହେବା ପରେ ଦେଇଦେଲେ କିଳା। ସାମ୍ନାକୁ ଆସିଲା ଅଡିଓ, ଖୋଲିଗଲା ଅସଲ ମୁଖା। ହସ ପଛରେ ଲୁଚି ରହିଥିଲା ବିଷ, ଆଉ ଯେଉଁ ବିଷକୁ ବୁଝିପାରି ନଥିଲେ ରିପୋର୍ଟର ରାହୁଲ। ବୋଧହୁଏ ମଣିଷ ଗଛ ଲଗାଇ ସବୁଠାରୁ ଭୁଲ କରିଦେଲେ ରିପୋର୍ଟର ରାହୁଲ। ନା କେବେ ବାହା ବାହା ନବାକୁ ସାମ୍ନାକୁ ଆସିଥିଲେ, ନା ନିଜ ପରିଚୟ ଗଢ଼ିଲେ। କିନ୍ତୁ ସବୁ କଲା ପରେ ମିଳିଲା କଣ? ବାସ୍, ଅପମାନ। ଯେଉଁ ଅପମାନର ପାହାଡ଼ ଏବେ ରିପୋର୍ଟର ରାହୁଲଙ୍କ ମୁଣ୍ଡରେ। ଭାବିଥିଲେ ଭଉଣୀ ବଦଳରେ ଭଉଣୀଟିଏ ପାଇବେ, ଭାଇର ଦାୟିତ୍ୱ କରିବେ ଆଉ ଭଙ୍ଗା ଘରକୁ ସଜାଡ଼ିବେ, ସସ୍ମିତାଙ୍କ ଝିଅର ଦାୟିତ୍ୱ ନେବେ, ତାକୁ ଏକ ଉନ୍ନତ ଶିକ୍ଷାଦାନ ଦେବେ। କିନ୍ତୁ ଏହି ସବୁ ପଛରେ ଲୁଚି ରହିଥିଲା କେବଳ ସ୍ୱାର୍ଥ। ସ୍ୱାର୍ଥପର ହୋଇ ବସିଲେ ସସ୍ମିତା ଜେନା। ଶୁଣନ୍ତୁ କିପରି କରୁଛନ୍ତି ପ୍ଲାନ୍, ଆଉ ଯାହାକୁ ଦିନେ ଭାଇ ବୋଲି କହିଥିଲେ, ଆଜି ରାକ୍ଷୀ ବାନ୍ଧିବା ବଦଳରେ କିପରି ଅପବ୍ୟବହାର କରୁଛନ୍ତି, ଶୁଣି ନିଅନ୍ତୁ। ହଁ, ନ ଛାଡିବେ। ଶୁଣନ୍ତୁ, ନ ଛାଡିବେ ଯଦି କହିବେ ଭାସ୍କର, ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି। ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି। ବାସ୍। ଅଲରେଡି ସେଟା ମୁଁ ପଠେଇଦେବି ତାଙ୍କୁ। ବାସ୍, ତ ସେଇଆ ବାଇଟ୍ ଦେବି। ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ନିଶ୍ଚୟ। ଯାହା ହବ ହବ ଆଉ ସେଣିକି। ଆଉ ରାହୁଲ, ଆଉ ବୁଝିବୁ ଗାଣ୍ଡରେ କିଳା ନବୁ ରେ। ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି। ଆଚ୍ଛା। ଆଉ ମୁଁ ଭାବିଲି ରୁମ କୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତା ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ମାନେ ମୁଁ କହୁନ ସାର୍, ତତେ କାହିଁକି ଇଏ ଭାବିତେ ଯିବି କହୁନ? ମୁଁ ମନା କରୁଛି, ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍, ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି। ନା, କଷ୍ଟଲିଆ ନାହିଁ। ତମେ ଏବେ ସେଠୁ ଆସିବ କେମିତି? ସାର୍, ଏଠି ମୁଁ ଦେଖିବା ଚାହେଁ କଣ ଯିବି, ମତେ ଯାଇତେ ପଡିବ ସାର୍। ମୁଁ ଏଠି କଣ ସବୁବେଳେ ରହିବି କି? ସେ ରଖିବେ, ଏବେ ତମକୁ ଛାଡିବେନି। ଛାଡିବେନି ତାଙ୍କ କଥାରେ ନା ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ। ଶୁଣିଲେ ତ, ସଭ୍ୟ ସମାଜରେ ଯେ ଦିନେ ଆପଣଙ୍କୁ ଉଚ୍ଚ ସ୍ଥାନରେ ବସାଇଥିବେ, ଏତେ ଶୀଘ୍ର କଣ ଆପଣ ତାଙ୍କର ଅସଲ ରୂପ ଦେଖାଇଦେବେ? ତେବେ ଏଠାରେ ଆପଣ କୁହନ୍ତୁ, ଏଠି ରହିଲା ଭୁଲ କାହାର? ସସ୍ମିତାଙ୍କର ନା ସବୁ ମାନ ଅପମାନ ମୁଣ୍ଡ ପୋତି ସହିଯାଇଥିବା ରିପୋର୍ଟର ଭାଇଙ୍କର, ଯେଉଁ ଭାଇଙ୍କର ନାଁ ଏବେ ଚାରିଆଡେ ଚର୍ଚ୍ଚା କରାଯାଉଛି? କାନ୍ଦିବାକୁ ଚାହିଁଲେ ବି କାନ୍ଦି ପାରୁନାହାନ୍ତି। ମନରେ ଅନେକ ଯନ୍ତ୍ରଣା ଅଛି। କେବଳ କଷ୍ଟ ଦଉଛି ଗୋଟିଏ କଥା, ଯାହାକୁ ଆଶା କରିଥିଲେ, ଯାହାକୁ ଭରସା କରିଥିଲେ, ଯାହାର ଉନ୍ନତି ପାଇଁ ସବୁବେଳେ ଠାକୁରଙ୍କୁ କାମନା କରୁଥିଲେ, ଆଉ ଯାହାଙ୍କୁ ସେହି ଲିଙ୍ଗରାଜଙ୍କ ଦୁଆରରୁ ଉଠାଇ ଆଣିଥିଲେ, ଭିନ୍ନ ଏକ ପରିଚୟ ଦେଖାଇବା ପାଇଁ ସ୍ୱପ୍ନ ଦେଖିଥିଲେ, ତା ବଦଳରେ ଆଜି ଏଇଆ ମିଳିଲା। ଏହି ପୁରସ୍କାର ଆଜି ମିଳିଲା ରାହୁଲଙ୍କୁ। ତେବେ ଏଠି ଆପଣଙ୍କ ମତ କଣ? କାହାର ରହିଛି ଭୁଲ? ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।